ଆଜି ଆମେ କୁଆଡ଼େ ଯାଉଥିଲୁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆଉ ଖୁସିରେ ଥିବେ। ସକାଳୁ ସକାଳୁ ସବୁ କାମ ସାରି ସାରିଲା ପରେ ମୁଁ ଟିକେ ଜଲ୍ଦି ଜଲ୍ଦି ଭଜା ଭାଜଉଥିଲି, କାହିଁକିନା ନଣନ୍ଦଙ୍କ ବାହାଘରକୁ ଯିବାର ଥିଲା। ତାପରେ ମୁଁ ବାହାରି ପଡ଼ିଥିଲି, ପୁଅକୁ ବି ବାହାର କରିଦେଇଥିଲି। ରେଡ଼ି ହେଇସାରିଲା ପରେ ଆମେ ଏଠି ବସି ଯାଇଥିଲୁ ଖାଇବା ପାଇଁ। ଖାଇ ଖୁଆ ସାରିଲା ପରେ ଆମେ ଏବେ ବାହାରି ଯାଇଥିଲୁ ନଣନ୍ଦଙ୍କ ଘରକୁ। ଆଉ ଅପାରେ ଏବେ ଯିବାର ଥିଲା, ଆମର ଟିକେ ଆସିବା ଲେଟ୍ ହେଇଯାଇଥିଲା ବୋଲି ଅପାରିକା ଆଗରେ ପଳେଇ ଆସିଥିଲେ। ଆଉ କିଛି ବାଟ ଆସି ସାରିଲା ପରେ ଅପାରାଙ୍କ ସହିତ ଦେଖା ହେଇଯାଇଥିଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ନଣନ୍ଦଙ୍କ ଘରେ। 4 ବର୍ଷ ବାହାଘର ହେଇଗଲାଣି ମୋର, କେବେ ଆସିନଥିଲି। ପ୍ରଥମ ଥର ପାଇଁ ଆସିଥିଲି। ମୋତେ ବହୁତ ଭଲ ଲାଗୁଥିଲା ଆଉ ସମସ୍ତଙ୍କ ସହିତ ମିଶିକି ବି ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ଆମେ ପଳେଇ ଆସିଥିଲୁ ଖୁଡ଼ିଙ୍କ ଘରକୁ। ଖୁଡ଼ି ଏଠି ସମସ୍ତେ ଆଣି ଥଣ୍ଡା ପିଇବା ପାଇଁ ଦେଉଥିଲେ ଆଉ ସମସ୍ତେ ଏଠି ବସିକି ଥଣ୍ଡା ପିଉଥିଲେ। ଥଣ୍ଡା ପିଇ ସାରିଲା ପରେ ଏଠି ବସି ସମସ୍ତେ କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ହେଲା ଭିତରେ ମୁଁ ପଳେଇ ଆସିଥିଲି ଛାତ ଉପରକୁ ମୋ ପୁଅକୁ ଧରିକି ବୁଲିବା ପାଇଁ। ଛାତ ଉପରେ ଆସି ଦେଖିଲା ବେଳେ ବହୁତ ସୁନ୍ଦର ଦେଖାଯାଉଥିଲା ଛାତ ଉପରଟା। ମୋତେ ତ ବହୁତ ଭଲ ଲାଗୁଥିଲା। ମୋତେ ଏଠୁ ଯିବା ପାଇଁ ବି ଇଚ୍ଛା ହେଉନଥିଲା। ତାପରେ ବୁଲାବୁଲି କରିକି ପଳେଇ ଆସିଥିଲୁ ଆମେ ସମସ୍ତେ ଖାଇବା ପାଇଁ। ଏଠି ଅପାରେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ଆଉ ଖାଇବା ତ ବହୁତ ବଢ଼ିଆ ହେଇଥିଲା। ଆଉ ଖାଇସାରିଲା ପରେ କିଛି ସମୟ ଭିତରେ ଆମର ପଳେଇ ଆସିଥିଲା ଗାଡ଼ି। ଆଉ ଝିଅକୁ ବି ରେଡ଼ି କରିଦେଇଥିଲେ ଆଉ ସମସ୍ତେ ଏଠି ଝିଅକୁ ବିଦା କରିଦେଇଥିଲେ। ଆଉ ଏଠି ଝିଅ ବି ବିଦା ହେଇଯାଇଥିଲା। ଝିଅ ବିଦା କରିସାରିଲା ପରେ ଆମେ ଏଠି ସମସ୍ତେ ଠିଆ ହେଇ କଥା ହେଉଥିଲୁ, କାହିଁକିନା ଆମକୁ ବି ଯିବାର ଥିଲା। ଆଉ ସମସ୍ତେ ଏଠି ମନା କରୁଥିଲେ ନ ଯିବା ପାଇଁ। ହେଲେ କ'ଣ ହେବ, ଯାହା ବି ହେଲେ ଆମକୁ ଯିବାକୁ ପଡ଼ିବ ନା। ସେଥିପାଇଁ ଆମେ ଏଠି ବାହାରି ଆସିଥିଲୁ ଆଉ ସିଧା ପଳେଇ ଆସିଥିଲୁ ଆମେ ମନ୍ଦିର ପାଖକୁ, କାହିଁକିନା ମନ୍ଦିର ବାହାଘର ଥିଲା ଝିଅର। ତାପରେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଥିଲୁ। ଆମର ଟିକେ ଆସି ଲେଟ୍ ହେଇଯାଇଥିଲା ବୋଲି ପହଞ୍ଚିବା। ମନ୍ଦିର ଭିତରକୁ ଆସି ଦେଖିଲା ବେଳକୁ ବାହାଘର ଆରମ୍ଭ ହେଇଯାଇଥିଲା। ଆଉ ତାଙ୍କ ବାହାଘର ଦେଖି ତ ମୋ ବାହାଘର କଥା ମନେ ପଡ଼ିଯାଉଥିଲା। ଆପଣମାନେ କହିବେ ଯେ କାହା ବାହାଘର ଦେଖିଲେ ଆପଣଙ୍କ ବାହାଘର କଥା ମନେ ପଡ଼େ କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ବାହାଘର ଦେଖି ସାରିଲା ପରେ ମୁଁ ଏଠି ପଳେଇ ଆସିଥିଲି। ପୁଅକୁ ଗୋଟେ ଆଇସ୍କ୍ରିମ୍ କିଣି ଦେଇଥିଲି ଆଉ ମୁଁ ବି ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲି। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଏବେ ବାହାରିଥିଲୁ ଘରକୁ ଯିବା ପାଇଁ। କିଛି ସମୟ ଭିତରେ ଆସି ପହଞ୍ଚି ଯାଇଥିଲୁ ଘରେ। ପୁଅ ଆସି ତା ଜେଜେମାକୁ ସବୁ କହୁଥିଲା କ'ଣ ସବୁ ଖାଇଛି ଆଉ ଦେଖିଛି ବୋଲି। ଏଇଠି ରହିଲି। ଜୟ ଜଗନ୍ନାଥ।